ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଚିକେନର ରେସିପି, ଯେଉଁଟାକି ଜଲ୍ଦି ହେଇଯିବ ଆଉ ସବୁ ଏକା ସାଙ୍ଗରେ ହିଁ ହେବ। ମସଲା ଆଉ କଞ୍ଚା ଚିକେନ ଆଉ ସବୁ ପଡ଼ିବ ଏକାଥରେ, ତାପରେ କଷା ହେବ ଆଉ ଜଲ୍ଦି ହେଇଯିବ ଆଉ ସେଇଟା ବହୁତ ଟେଷ୍ଟି ହୁଏ। ଆଉ ଏଥିରେ ମୁଁ ଛେଚା ମସଲା ବି ଆଡ଼୍ କରିବି। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାରଟି କରିଦିଅନ୍ତୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ମୋର ଚିକେନ ରେସିପି। ଏବେ ଚିକେନ ରେସିପିଟା ବନେଇବା ବହୁତ ୟୁନିକ୍ ଷ୍ଟାଇଲରେ ଆଉ ଜଲ୍ଦି ବି ହେଇଯିବ। ଆପଣମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ପିଆଜ ଆଉ ଟମାଟୋକୁ ଛାଡ଼ିଦେଲି। ଏଇଟା ଅଧ କିଲୋ ଚିକେନ ଅଛି। ଅଧ କିଲୋ ଚିକେନରେ ମୁଁ ବଡ଼ ବଡ଼ ତିନୋଟି ପିଆଜ ୟୁଜ୍ କରିଛି। ଏବେ ମୁଁ ଛାଡ଼ିଦେଲି ପିଆଜକୁ। ଦେଖନ୍ତୁ, ପିଆଜ ସହିତ ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ ଛାଡ଼ୁଛି। ଏବେ ଦେଖନ୍ତୁ, ଟମାଟୋ, ଏ ଯେଉଁ ମସଲା ସବୁ ପକାଇଲି, ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ମସଲା ପକାଇଲି। ମୁଁ ଏଥିରେ ଅଲରେଡ଼ି ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଛି, ଆଉ ପୁଅ ବେଶୀ ରାଗ ଖାଇବନି ବୋଲିକି। ତାପରେ ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ବାକି ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ଆଉ ଜିରା ଲଙ୍କା ଗୁଣ୍ଡ ଏସବୁ ମୁଁ ଆଡ଼୍ କରିସାରିଛି, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଠିକ୍ ଅଛି, ଦେଖନ୍ତୁ, ପିଆଜ ପୁରା କଞ୍ଚା ଅଛି। ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ, ତାହେଲେ ବୁଝିପାରିବେ। ପିଆଜ ଟମାଟୋ ପୁରା କଞ୍ଚା ଅଛି। ଠିକ୍ ଅଛି, ଦେଖନ୍ତୁ, ଏଇ ଟାଇମ୍ରେ ହିଁ ମୁଁ ପକାଇଦେବି ଚିକେନ୍। କିଛି ମାନେ ପିଆଜକୁ ଯେଉଁ ବ୍ରାଉନ୍ କଲର୍ କରିକି ଜାରନ୍ତି, ସେଇଟା କିଛି କରିବା ପାଇଁ ପଡ଼ିବନି। ସେ ଗୋଟେ ଟାଇପ୍ର ଟେଷ୍ଟ ଅଲଗା, କିନ୍ତୁ ଇଏ ଟେଷ୍ଟ ଯେତେବେଳେ ଜଲ୍ଦି ବାଜିରେ ଥିବେ, ଆକୁ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ। ଓକେ, ଦେଖ, ପିଆଜ ସବୁ କଞ୍ଚା ଥିଲା, ଟମାଟୋ, ପିଆଜ, ମସଲା। ତାପରେ ମୁଁ ଗୋଟେ ଆଳୁ, ଏଥିରେ ଗୋଟେ ଆଳୁ ପକାଇ ନେଲି। ଆଳୁ ବି କଞ୍ଚା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଆଳୁ ବି କଞ୍ଚା, ନହେଲେ କହିବେ ମିଛ କହୁଛି ବୋଲିକି। ଦେଖ, ଆଳୁ କଞ୍ଚା, ସବୁ କଞ୍ଚା। ଟମାଟୋ ଦେଖନ୍ତୁ, ପୁରା ସେମିତି ଟମାଟୋ ହେଇ କଞ୍ଚା, ପିଆଜ କଞ୍ଚା, ସବୁ ଏଇଥିରେ ଜରିବ। ସବୁ ପକାଇଦେଲି। ତାପରେ ଆକୁ ଭଲ ଭାବରେ ମିକ୍ସ କରିବା। ଆଉ ଲୁଣ ଏଥିରେ ଯାହାର ଟେଷ୍ଟ ଅନୁସାରେ, ଯେତିକି ରାଗ ଲୁଣ ଯିଏ ଖାଇବେ, ସେଇଟା ପକାଇ ପାରିବେ, ହେଲା। ଆଉ ଏଥିରେ ଲୁଣ ମୁଁ ଆଡ଼୍ କରିକି ଆକୁ ବର୍ତ୍ତମାନ ପୁରା ସିମିରେ ଘୋଡ଼େଇ ଦେବା। ପୁରା ସିମିରେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଧୀରେ ଧୀରେ ଆମେ ଆକୁ କଷିବା। ଦେଖିବ, ମାନେ କଲର୍ଟା ନା ବହୁତ ସୁନ୍ଦର କଲର୍ଟା ଆସିଯିବ। ସେଇଟା ମୁଁ ଦେଖେଇବି ଆପଣଙ୍କୁ ଲାଷ୍ଟ ଯାକେ। ନିଶ୍ଚିନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆକୁ ଭଲସେ ମିକ୍ସ କରିଦେଲି, ହେଲା। ମୁଁ ଲୁଣ ଏଥିରେ ଚିକେନରେ ଆଡ଼୍ କରିଥିଲି, ଆଉ ଟିକେ ଏଥିରେ ଲୁଣ ଆଡ଼୍ କରିଦେବି। ଆଉ ତାପରେ ଏଇଟାକୁ ମୁଁ ଘୋଡ଼େଇ ଦେବି, ହେଲା। ଆପଣମାନଙ୍କୁ ଦେଖାଉଛି ତାପରେ ମୁଁ କ'ଣ କରୁଛି। ପୁରା ହାଲକା ମସଲା ଏଥିରେ ମୁଁ ଦେଇଛି ଆଉ ଛେଚା ମସଲା ଦେଇଛି, କାହିଁକିନା ଛେଚା ମସଲାର ଟେଷ୍ଟ ନା କିଛି ଅଲଗା। ଠିକ୍ ଅଛି, ଆପଣମାନେ ବନେଇକି ଖାଇଲେ ହିଁ ଏହାର ଟେଷ୍ଟଟା ଜାଣିପାରିବେ। ମୁଁ କେଉଁଠି ବି ସ୍କିପ୍ କରୁନି, ପୁରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ବି ପିଆଜ ଟମାଟୋ ସବୁ କଞ୍ଚା ଅଛି। ତାପରେ ଦେଖିବେ, ସବୁ ବଢ଼ିଆ ସେ ହେଇଯିବ ଆଉ ଏଇଟା ଜଲ୍ଦି ହେଇଯିବ। ଯଦି କିଛି ବ୍ୟସ୍ତ ଥିବେ କି କୁଆଡ଼େ ଯିବାର ଥିବ, ଜଲ୍ଦି ବାଜିରେ ଚିକେନଟା ବନେଇବା ପାଇଁ ଚାହିଁବେ, ଦେଖିବେ ଜଲ୍ଦି ହେଇଯିବ ଆଉ ଟେଷ୍ଟି ବି ଲାଗିବ। ମୁଁ ଆକୁ ଭଲ ଭାବରେ ସବୁ ମିକ୍ସ କରିଦେଇଛି। କଡ଼େଇରେ ତଳେ ନ ଲାଗିବା ପାଇଁ ଖାଲି ହାଲକା ପାଣି, ତା ନହେଲେ ଆଇଁଷିଆ ବାସିବ ଯଦି ଭଲସେ ନ କଷିବ। ଖାଲି ହାଲକା ପାଣି ଏଇଥିପାଇଁ ଦେଇଦେବି, କାହିଁକି ନା ଯେମିତି କଡ଼େଇରେ ଆମର ଏଇଟା ନ ଲାଗିବ। ଠିକ୍ ଅଛି, ଏଥିରେ ଆଳୁ ବି ସିଝିବ, ଚିକେନ୍ ବି ସିଝିବ, ମସଲା ସବୁ ସିଝିବ। ବହୁତ ସୁନ୍ଦର ଭାବରେ ଦେଖିବ, ଏଇଟା ପ୍ରସ୍ତୁତ ହେଇଯିବ। ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓକୁ ଦେଖନ୍ତୁ ଆଉ ଏ ଚିକେନ୍ ରେସିପିଟା ବନେଇ ଖାଆନ୍ତୁ। ତାପରେ ଆସିକି ମୋତେ କମେଣ୍ଟ କରନ୍ତୁ, ହେଲା। ଏବେ ଏଇଟାକୁ ଦେଖ, ମୁଁ ଘୋଡ଼େଇ ଦେଲି ଭଲସେ। ଆଉ ଗ୍ୟାସ୍ଟାକୁ ଆମେ ରଖିବା ପୁରା ସିମ୍ରେ। ସିମ୍ରେ ବର୍ତ୍ତମାନ ଆମେ ଏହାକୁ ଛାଡ଼ିଦେବା କମ୍ ସେ କମ୍ 3ରୁ 4 ମିନିଟ୍, ହେଲା। ତାପରେ ଆମେ ଦେଖିବା। ଦେଖିବା, ତାର ଲୁକ୍ ଚେଞ୍ଜ ହେଇ ମାନେ ହେଇଯାଇଥିବ। ଆଉ ତାପରେ ତାକୁ ଭଲ ଭାବରେ କଷିବା। ପୁରା ଲାଷ୍ଟ ଯାଏ ମୁଁ ଆପଣଙ୍କ ଭିଡ଼ିଓ ଦେଖେଇବି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ ବନେଇକି ରୁହନ୍ତୁ। ଓକେ, ଚାଲନ୍ତୁ ଏବେ କାଢ଼ିକି ଦେଖିବା ଆମର କେଉଁ ଯାଏ ସିଝିଲାଣି ଚିକେନଟା। ହଁ, ଆର ପାଣି ଅଂଶ ମରି ଆସିଲାଣି ବର୍ତ୍ତମାନ। ଦେଖନ୍ତୁ, ମୁଁ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇଗଲାଣି ନା? ପାଣି ବି ଶୁଖି ଆସିଲାଣି। ଆଉ ଏ ଯେଉଁ ପିଆଜ ଆଉ ଟିକେ କଞ୍ଚା ଅଛି ନା, ଇଏ ଦେଖିବେ ଆହୁରି ବି ଇଏ ପିଆଜ ପୁରା ତା ସହିତ ମିକ୍ସ ହେଇଯିବ, ଜରିଯିବ। ଆକୁ ଆମେ ଆହୁରି ସିମ୍ କରିକି କିଛି ସମୟ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ମୁଁ ଏ ଧନିଆ ପତ୍ର କାଟିକି ରଖିଛି। ଏଇଟା ମୁଁ ଲାଷ୍ଟରେ ୟୁଜ୍ କରିବି। ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା ଆଉ ଟିକେ ଧନିଆ ପତ୍ର। ଏଇଟା ମୁଁ ପୁରା ରେସିପି ସରିବା ଯାଏଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆକୁ ଆଉ 5 ମିନିଟ୍ ପୁରା ଭଲସେ କଷିବା ପାଇଁ, ଶୁଖିଯିବ ପାଣିଟା, ଛାଡ଼ିଦେବା। ତାପରେ ଆଉ ହାଷ୍ଟ 10 ମିନିଟ୍ରେ ଏଇଟା ହେଇଯିବ। 15-20 ମିନିଟ୍ରେ ଏ ଚିକେନଟା ଆମର ରେଡ଼ି ହେଇଯିବ। ହେଲା, 15 ମିନିଟ୍ ତ ବହୁତ। ଏବେ ଘୋଡ଼େଇ ଦେବା, ତାପରେ ମୁଁ ଦେଖେଇବି। ଏବେ ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆଳୁଟାକୁ ଦେଖନ୍ତୁ, ଦେଖାଉଛି। ଏ ଦେଖ, ଆଳୁ ଦେଖନ୍ତୁ, ପୁରା ଆଳୁ ସିଝି ଯାଇଛି। ଆଉ ଦେଖନ୍ତୁ, ବଢ଼ିଆ ଭାବରେ ଇଏ ଆମର ପ୍ରସ୍ତୁତି ହେଇଗଲାଣି। ଆକୁ ଶୁଖା ଶୁଖା ରୁଟି ସାଙ୍ଗରେ ଭଲ ଲାଗିବ। ଆଉ ଯିଏ ଭାତ ସାଙ୍ଗରେ ଖାଇବା ପାଇଁ ଚାହିଁବ ନା, ତାହେଲେ ଅଳ୍ପ ଟିକେ ପାଣି ଆଡ଼୍ କରିବ। ସୁନ୍ଦର ଲୁକ୍ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ଚିକେନ୍ ରେସିପିଟା ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବି, କାହିଁକିନା ଧନିଆ ପତ୍ର ନ ପକାଇଲେ ନା ଚିକେନର ଟେଷ୍ଟ ହିଁ ଆସିବନି। ଏଥିରେ ଆଡ଼୍ କରିନେଲି। ଆଉ ଦେଖନ୍ତୁ, ଏଥିରେ ଏଇଟା ହେଉଛି କିଛି ଗରମ ମସଲା, ଯେଉଁଟାକି ମୁଁ ହୋମ୍ ମେଡ଼୍ ଘରେ ବନେଇଛି ଏ ଗରମ ମସଲା। ତ ଯଦି ଆପଣ ଭିଡ଼ିଓକୁ ଦେଖିବେ, ତାହେଲେ ବୁଝିପାରିବେ ସତରେ ଚିକେନଟା କେତେ ଟେଷ୍ଟ ହେଇଥିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ବର୍ତ୍ତମାନ ହେଇଗଲା। ମୁଁ ଏସବୁକୁ ମିକ୍ସ କରିଦେବି ଆଉ ତାପରେ ଗ୍ୟାସଟା ବନ୍ଦ କରିଦେବି। ଅଲରେଡ଼ି ଦେଖନ୍ତୁ, ଲୁକ୍ ଓକେ ବନିଗଲା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଉ ମୋ ପୁଅ ଖାଇବା ପାଇଁ ପୁରା ବ୍ୟସ୍ତ ଅଛି। ଦେଖିଲେ ନା, କେତେ କମ୍ ସମୟରେ ହେଇଗଲା? ବେଶୀରୁ ବେଶୀ 15 ମିନିଟ୍, ହାଷ୍ଟ 15 ମିନିଟ୍ରେ ଏଇଟା ହେଇଯିବ। ଦେଖନ୍ତୁ, ସେ ଖାଇବା ପାଇଁ କେତେ ଇଣ୍ଟରେଷ୍ଟ। ବାବା, କେମିତି ହେଇଛି? କହିଲାନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଲୁକ୍ ବି ଦେଖନ୍ତୁ କେତେ ସୁନ୍ଦର। ଆଉ ମୁଁ ବି ଖାଇକି କହୁଛି କେମିତି ହେଇଛି। ପୁରା ସିଝି ଯାଇଛି ବଢ଼ିଆ ଭାବରେ, ଆଳୁ ବି ବଢ଼ିଆ ହେଇଛି। ଏତେ ଟେଷ୍ଟି, ବହୁତ ବଢ଼ିଆ। ଆପଣମାନେ ଏ ରେସିପି ବନେଇ ଖାଆନ୍ତୁ, ଦେଖିବେ ଏ ଚିକେନଟା କେତେ ଟେଷ୍ଟି ସତରେ। ନେ, ରହୁଛି, ଜୟ ଜଗନ୍ନାଥ। କାହିଁକି ଚିକେନ ରେସିପି ଏଇଟା କଞ୍ଚା, ଆଉ ଏଥିରେ ମାନେ ପିଆଜ ସବୁ ମସଲା ପଡ଼ିକି ଡାଇରେକ୍ଟ ସବୁ ହବ। କିଛି ପିଆଜ ପିଆଜ ବ୍ରାଉନ୍ କଲର୍ କରିକି କାଟିଦେ। ନା ନା ବାବା, ଲେ। ଯଦି ଆପଣମାନେ ଛାଡ଼, କାଇଁ ଦେଖାଉଛୁ? ଏଇ ଯେଉଁ ଚିକେନଟି ମୁଁ ବନେଇଛି, ଦେଖନ୍ତୁ, ଏଇଟା ଜଲ୍ଦି ମାନେ 15 ମିନିଟ୍ରେ ହେଇଛି। ବିଶ୍ୱାସ କରିବେନି, ଆପଣମାନେ କଲେ ହିଁ ଜାଣିପାରିବେ। ସବୁ ମାନେ କଞ୍ଚା ମସଲା ପଡ଼ିଛି, କିଛି ମୁଁ କଷିନି। ତ କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ ସବୁ ମସଲା ଚିକେନ ସହିତ ପଡ଼ିଛି। ଏଥିରେ କଞ୍ଚା ଆଳୁ ବି ଆଡ଼୍ ହେଇଛି। ଆପଣମାନେ ବିଶ୍ୱାସ କରିବେନି କି ସବୁ ଏକାଥରେ ବଢ଼ିଆ ଭାବରେ ସିଝିଛି। ଦେଖନ୍ତୁ, ଆଳୁ ପୁରା ଭାଙ୍ଗି ଯାଇଛି। ଆଉ ଏଥିରେ ଚିକେନକୁ ଦେଖନ୍ତୁ, ସବୁ ବଢ଼ିଆ ହେଇଯାଇଛି। ତାର ଲୁକ୍ ବି ଦେଖନ୍ତୁ। ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ। ଡିସ୍କ୍ରିପସନ୍ରେ ମୁଁ ଦେଇଦେଉଛି ଲିଙ୍କ୍। ଆପଣମାନେ ପୁରା ଭିଜିଟ୍ ମୋର